ନମସ୍କାର, ପଲିସିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ଦର୍ଶକ ବନ୍ଧୁ, ପୁଷ୍ଟି ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହା ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ। କିନ୍ତୁ ଅନେକ ସମୟରେ ଏହି ଅପପୁଷ୍ଟି ବା ପୁଷ୍ଟିହୀନତା ସମସ୍ୟା ଆମ ଶରୀରରେ ଦେଖା ଦେଇଥାଏ। ଆଉ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହୋଇଥାନ୍ତି ମହିଳା ଓ ଶିଶୁମାନେ। ତେବେ କିପରି ଭାବରେ ଏକ ଉତ୍ତମ ପୋଷଣ ବଗିଚା ନିର୍ମାଣ କରିବା ଏବଂ ଯାହା ଫଳରେ ସ୍ୱଳ୍ପ ଜମିରେ ମଧ୍ୟ ଆମେ ଅଧିକ ଖାଦ୍ୟ ଉତ୍ପାଦନ କରିପାରିବା ଓ ଏଇ ପୋଷଣହୀନତା ବା ପୁଷ୍ଟିହୀନତା ସମସ୍ୟାକୁ ଦୂର କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା, ଯାହା ଆମର ମୁଖ୍ୟ ବିଷୟବସ୍ତୁ ରହିଛି ପରିବାର ପୁଷ୍ଟି ନିରାପତ୍ତାରେ ପୋଷଣ ବଗିଚାର ଭୂମିକା। ଆଜି ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତା, ସହଯୋଗୀ ପ୍ରାଧ୍ୟାପିକା, PG Department of Home Science, Ramadevi ମହିଳା ବିଶ୍ୱବିଦ୍ୟାଳୟ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର। ମ୍ୟାଡାମ, ଯାହା ଜଣେଇଲି ଆମର ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମରେ କି ଆମେ ଆଜି ଆଲୋଚନା କରିବା ପୋଷଣ ବଗିଚା ଉପରେ, ତ ପ୍ରଥମ ପ୍ରଶ୍ନ ମୋର ରହିବ କି ପୁଷ୍ଟି ନିରାପତ୍ତା କହିଲେ ଆମେ କଣ ବୁଝିବା? ଖାଦ୍ୟ ଆପଣମାନେ ଜାଣିଛନ୍ତି ଆମ ଶରୀରର ମୌଳିକ ଆବଶ୍ୟକତା। ଖାଦ୍ୟରୁ ଆମକୁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀରର ବୃଦ୍ଧି, ବିକାଶ, ସୁରକ୍ଷା ଏବଂ ରକ୍ଷଣାବେକ୍ଷଣରେ ଆମକୁ ସାହାଯ୍ୟ କରିଥାଏ। ଏଇ ଯେଉଁ ଆମକୁ ପୋଷକ ତତ୍ତ୍ୱ, ଏଇ ପୋଷକ ତତ୍ତ୍ୱ ଦୁଇ ପ୍ରକାରର: ଗୋଟିଏ ସ୍ଥୂଳ ପୋଷକ ତତ୍ତ୍ୱ ଆଉ ଗୋଟିଏ ସୂକ୍ଷ୍ମ ପୋଷକ ତତ୍ତ୍ୱ। ସ୍ଥୂଳ ପୋଷକ ତତ୍ତ୍ୱ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଯାହାକି ଆମକୁ ଅଧିକ ପରିମାଣରେ ଶରୀର ପାଇଁ ଆମକୁ ଦରକାର, ଯେଉଁଗୁଡ଼ିକ କି ଆମକୁ ଚାଉଳ, ଗହମ, ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଜାତୀୟ ଫସଲରୁ ଆମକୁ ମିଳିଥାଏ। କିନ୍ତୁ ସୂକ୍ଷ୍ମ ପୋଷକ ତତ୍ତ୍ୱ ଗୁଡ଼ିକ ଶରୀର ପାଇଁ ବହୁତ ଦରକାର, କିନ୍ତୁ ସ୍ୱଳ୍ପ ମାତ୍ରାରେ ଦରକାର। ସେଗୁଡ଼ିକ ହେଲା ଜୀବସାର ବା ଭିଟାମିନ୍, ଧାତବ ଲବଣ ବା ମିନେରାଲ। ଏଗୁଡ଼ିକ ଆମ ଶରୀରକୁ ଅଳ୍ପ ମାତ୍ରାରେ ଦରକାର ହେଉଥିଲେ ମଧ୍ୟ ଶରୀରର ସୁରକ୍ଷା ଏବଂ ଏହାକୁ ନିରୋଗ ରଖିବାରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବରେ ଆମକୁ ଭୋକ ସିନା ଲାଗିବନି, କିନ୍ତୁ ଆମେ ଆମ ଶରୀରର ଯେଉଁ ସୁରକ୍ଷା ବା ନିରୋଗ ରଖିବା ଦାୟିତ୍ୱଟି ଆମେ ହରାଇ ବସିବା। ତେଣୁ ଆମେ ଗୋଟେ କହୁ ହିଡେନ୍ ହଙ୍ଗର ବା ସୁପ୍ତ ଭୋକ। ଆମେ ଏ ଭୋକ ଜାଣିପାରୁନାହିଁ, କିନ୍ତୁ ଏହା ଆମ ଶରୀରକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗେ। ତେଣୁ ଆମକୁ ଏଭଳି ଖାଦ୍ୟ ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିବ। ତା ଛଡ଼ା ଆମେ ଖାଦ୍ୟର କୋଉ ପରିମାଣ ଖାଇବା, କିଭଳି ଖାଦ୍ୟ ଚୟନ କରିବା, ତା ଦ୍ୱାରା ଆମ ଶରୀରକୁ ଯେକୌଣସି ପୋଷକ ତତ୍ତ୍ୱ ଆମକୁ ଆବଶ୍ୟକ, ତାକୁ ଠିକ୍ ପରିମାଣରେ ଠିକ୍ ସମୟରେ ଆମ ଶରୀରକୁ ମିଳିବ। ଯଦି ଗୋଟିଏ ଶରୀରକୁ ଆମର ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିଲା, ତାହେଲେ ଆମ ଶରୀରର ସ୍ୱାସ୍ଥ୍ୟ ଠିକ୍ ଭାବରେ ରକ୍ଷା ହେଇପାରିବ ଏବଂ ସେତେବେଳେ ଆମେ କହିବା ଆମକୁ ପୁଷ୍ଟି ନିରାପତ୍ତା ଆମେ ରକ୍ଷା କରିପାରିଛେ। ଆଜ୍ଞା, ବହୁତ ସୁନ୍ଦର ଉତ୍ତର ଆପଣ ରଖିଲେ। ଦର୍ଶକ ବନ୍ଧୁମାନେ ବୁଝିପାରିଥିବେ। ଦ୍ୱିତୀୟ ପ୍ରଶ୍ନ ରହିବ ମ୍ୟାମ୍ କି ପରିବାର ଯୋଉ ଆମର ନିରାପତ୍ତା, ଯୋଉଟା ଆମର ପୋଷଣ ବଗିଚା ମାଧ୍ୟମରେ ହେଇପାରିବ, ଏ ପୋଷଣ ବଗିଚା କହିଲେ ଆମେ କଣ ବୁଝିବା ଆଉ ଏହାର ଉପକାରିତା ଗୁଡ଼ିକ କଣ? ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ବର୍ତ୍ତମାନ କୁପୋଷଣ ଜନିତ ସମସ୍ୟା ଆମର ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁଠାରେ ଦେଖାଯାଉଛି। ଖାଦ୍ୟ ଖାଇଲେ ଖାଲି ଭୋକ ମେଣ୍ଟିଗଲେ ଚଳିବ ନାହିଁ। ଖାଦ୍ୟ ଆମକୁ ଏଭଳି ଭାବରେ ଖାଇବା ଦରକାର, ଯାହାକି ଆମକୁ ଶରୀରକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ଦେଇପାରୁଥିବ। ପୋଷଣ ବଗିଚା କହିଲେ ଆମର ଘର ସଂଲଗ୍ନ ଅଳ୍ପ ଜାଗାରେ ଯଦି ଆମେ ଛୋଟ ଉତ୍ତମ ମାନର ଗୋଟିଏ ପନିପରିବା ବଗିଚା କରିପାରିବା, ତାହେଲେ ଯେଉଁ ସୂକ୍ଷ୍ମ ପୋଷକ ତତ୍ତ୍ୱ ଗୁଡ଼ିକ ଆମେ କଥା ହେଲେ ବର୍ତ୍ତମାନ, ଯୋଉଟାକି ହେଉଛି ଆମର ଜୀବସାର ଏବଂ ଧାତବ ଲବଣ, ତାହା ଆମେ ଠିକ୍ ଭାବରେ ଆମ ପରିବାରକୁ ଯୋଗାଇ ଦେଇପାରିବା। ଆପଣ ଜାଣିଥିବେ, ଗୋଟିଏ ସୁସ୍ଥ ଶରୀର ପାଇଁ ଆମକୁ 400 ଗ୍ରାମ, ହାରାହାରି 400 ଗ୍ରାମ ଆମକୁ ପନିପରିବା ଖାଇବା ଦରକାର, ଯେଉଁ ପନିପରିବାରେ ତଟକା ପନିପରିବା ରହିବ ଏବଂ ସବୁଜ ଶାଗ ରହିବ, ଯାହାଦ୍ୱାରା କି ଆମ ଶରୀରରେ ଧାତବ ଲବଣ ଏବଂ ଯେଉଁ ଭିଟାମିନ୍ ବା ଜୀବସାରର ଆବଶ୍ୟକତା ଆମେ ପୂର୍ଣ୍ଣ କରିପାରିବା। ଗୋଟିଏ ଘର ସଂଲଗ୍ନ ଜାଗାରେ ଯଦି 5 ସେଣ୍ଟ, ଗୋଟେ ଆମର 5 ବା 6 ଜଣ ସଦସ୍ୟ ଯଦି ଆମର ରହିଛନ୍ତି ପରିବାରରେ, ତା ପାଇଁ ଯଦି ଆମର ପନିପରିବାର ଚାହିଦା ଆମେ ମେଣ୍ଟାଇବାକୁ ଚାହୁଁଛେ, ତାହେଲେ 5 ସେଣ୍ଟ ବା ହାରାହାରି 200 ବର୍ଗମିଟର ଜାଗାରେ ମଧ୍ୟ ଆମେ ଗୋଟିଏ ଛୋଟ ପୋଷଣ ବଗିଚାଟିଏ ଆରମ୍ଭ କରିପାରିବା। ଆଉ ଦେଖିବାକୁ ପଡ଼ିବ ଯେ ପୋଷଣ ବଗିଚାର ଆକାରଟା ଆମର ବର୍ଗାକାର ବା ଆୟତାକାର ହେଲେ ଭଲ। ଗୋଲାକାର ଜାଗାରେ ମଧ୍ୟ ଆମର ପୋଷଣ ବଗିଚା କରାଯାଇ ପାରିବ, କିନ୍ତୁ ଆୟତାକାର କ୍ଷେତ୍ରରେ ଯଦି ଆମେ ପୋଷଣ ବଗିଚା କରିବା, ତାର ପରିଚାଳନା ଆମକୁ ସହଜ ହେଇପାରିବ। ହେଇପାରିବ। ଆପଣ ବି ପଚାରିଲେ ଯେ ଉପକାରିତା କ'ଣ। ଆପଣ ଦେଖନ୍ତୁ, ଆମେ ପ୍ରତିଦିନ ବଜାରରୁ ପନିପରିବା ଆଣୁଛେ, କିନ୍ତୁ ସବୁ ସମୟରେ ତାହା ତଟକା ନଥାଏ। ଯେହେତୁ ତାହା ତଟକା ନଥାଏ, ତାହାର ଗୁଣାତ୍ମକ ମାନ ମଧ୍ୟ କମ୍ ରହିବ। ଦ୍ୱିତୀୟରେ ରହିଲା, ଯଦି ଆପଣ ଗୋଟିଏ ଛୋଟ ପୋଷଣ ବଗିଚା କରିବେ, ପରିବାରର ସମସ୍ତ ସଦସ୍ୟ ସେଥିରେ କାମ କଲେ ପ୍ରତିଦିନ ଆପଣଙ୍କର ଯୋଉ ବ୍ୟାୟାମ ଗୋଟେ ଆମର ହବ, ତେଣୁ ଆମ ମନ ବି ଖୁସି ରହିବ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ ଭାବରେ କାର୍ଯ୍ୟ କରିବା ଯୋଗୁଁ ଆମକୁ ସ୍ୱାସ୍ଥ୍ୟ ରକ୍ଷାରେ ମଧ୍ୟ ଏହା ସାହାଯ୍ୟ କରିବ। ତୃତୀୟରେ ଆମର ଯୋଉ ପାକଶାଳା ବା ରୋଷେଇ ଘରର ଯୋଉ ଆବର୍ଜନା ସବୁ ରହିଲା, ପରିବା ଚୋପା ରହିଲା ଏବଂ ତାର ବ୍ୟବହୃତ ଜଳ, ଏଇ ଆମର ପାକଶାଳା ବଗିଚା ବା ପୋଷଣ ବଗିଚାରେ ମଧ୍ୟ ଆମେ ଉପଯୋଗ କରିପାରିବା। କରିପାରିବା। ତେଣୁ ଦ୍ୱିତୀୟରେ ଆପଣ ଦେଖିବେ, ବଜାରରେ ଆମର ଯୋଉ ପନିପରିବା ମିଳୁଛି, ଏବେ ରାସାୟନିକ ସାର ଏବଂ ରାସାୟନିକ କୀଟନାଶକ ବହୁଳ ଭାବରେ ବ୍ୟବହାର କରାଯାଉଛି। ତାକୁ ଯଦି ଆମେ ଘରେ ଯଦି ପୋଷଣ ବଗିଚାଟିଏ କରିବା, ଯଦି ଆମେ କମ୍ପୋଷ୍ଟ ବା ଗୋବର ଖତ ଦେଇକି ଯଦି ଚାଷ କରିବା, ତାହେଲେ ଆମେ ଜୈବିକ ପନିପରିବା ପାଇପାରିବା, ଯୋଉଟା କି ଜୈବିକ କୃଷି ବୋଲି ଆମେ କହିପାରିବା। ଜୈବିକ କୃଷି କହିପାରିବା। ତେଣୁ ଏସବୁ ଉପକାରିତା ଆମର ରହିଛି। ପୋଷଣ ବଗିଚା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମ ପରିବାରକୁ କୁପୋଷଣରୁ ରକ୍ଷା କରିପାରିବା। ମ୍ୟାମ୍, ଯାହାର ଜାଗା ନଥିବ, ମାନେ ବା ଜମି ନାହିଁ, ବିଶେଷ କରି ଏଇ ସହରାଞ୍ଚଳରେ ଆମେ ଦେଖିପାରିବା, ସେଠି କେମିତି ଆମେ ଗାର୍ଡେନ କରିପାରିବା, ଯୋଉ ନ୍ୟୁଟ୍ରିସନ ଗାର୍ଡେନ ଯୋଉଟା? ଆପଣମାନେ ଏବେ ଶୁଣୁଥିବେ, ସହରାଞ୍ଚଳରେ ରୁଫଟପ୍ ଗାର୍ଡେନ କହୁଛନ୍ତି ବା ଛାତ ଉପରର ବଗିଚା। ଜାଗା ଯେହେତୁ କମ ରହିଛି, ଛାତ ଉପରେ ଆପଣଙ୍କର ବିଭିନ୍ନ ଆକାରର ପଲିଥିନ୍ ସବୁ ମିଳୁଛି, ପଲିଥିନ୍ ବ୍ୟାଗ୍, ତା ଦେହରେ ଆମେ ଯଦି ଖତ ରଖି ଆମେ ଚାଷ ବି କରିପାରିବା। ଆଉ ଉନ୍ନତ କିସମର ଛୋଟ ମାନେ ଯୋଉ ଡ୍ୱାର୍ଫ ଭେରାଇଟି ଯୋଉ ରହୁଛି ବା ଛୋଟ ଛୋଟ ଗଛ ଭେରାଇଟି ବା କିସମ ରହୁଛି ଏବଂ ଅଧିକ ଅମଳକ୍ଷମ ବିହନ ଯଦି ଆମେ ଆଣି ଚାରା କରିକି ଆମେ ଯଦି ଛାତ ଉପରେ ମଧ୍ୟ କରିପାରିବା, ତା ଦେହରୁ ମଧ୍ୟ ଆମେ ପ୍ରତିଦିନର ଯୋଉ ପନିପରିବା ଚାହିଦା ବଜାରର ଆମେ ମେଣ୍ଟେଇ ପାରିବା। ମ୍ୟାଡାମ, ଯାହା କହିଲେ ଆପଣ, ରୁଫଟପ୍ ମାନେ ଯଦି ସହରାଞ୍ଚଳରେ ଆମେ କରୁଛୁ, ତାହେଲେ ରୁଫଟପ୍ ଗାର୍ଡେନିଂଟା ବା ଆମର ଛାତ ଉପରେ ବି ଆମେ କରିପାରିବା। ଛାତ ଉପରେ ବି ଆମେ ଭଲ ଭାବରେ କରିପାରିବା। ଦ୍ୱିତୀୟରେ ଆମେ ଆମର ଛାତ ଉପରର ସୌନ୍ଦର୍ଯ୍ୟ ମଧ୍ୟ ରକ୍ଷା କରିପାରିବା। ଏବେ ସବୁ ଦେଖିବେ, ଆପଣଙ୍କର କାଶ୍ମୀର ଲଙ୍କା ଆସୁଛି, ବିଭିନ୍ନ କଲରର, ବିଭିନ୍ନ ରଙ୍ଗଯୁକ୍ତ କାଶ୍ମୀର ଲଙ୍କା, ତାକୁ ଆମର କ୍ୟାପସିକମ୍ ଯୋଉ ଆମେ କହୁଛେ, ତାକୁ ଯଦି ଆମେ ଲଗାଇବା, ତାର ସୌନ୍ଦର୍ଯ୍ୟରେ ବି ଆମର ଆଖିକୁ ବି ଭଲ ଲାଗିବ। ସକାଳେ ଆମେ ଛାତ ଉପରେ ଗଲେ ଆମକୁ ମନ ବି ଖୁସି ରହିବ। ଖୁସି ତା ରହିବ। ଛଡା ଆମକୁ ଗୁଣାତ୍ମକ ମାନର ପନିପରିବା ମଧ୍ୟ ମାନେ ମିଳିପାରିବ। ବିଭିନ୍ନ ଭେରାଇଟିର କ୍ୟାପସିକମ୍ ଲଗେଇ ପାରିବା ବା ଯେକୌଣସି ପରିବା ଆମେ ବିଭିନ୍ନ ଭେରାଇଟିର ଲଗେଇ ପାରିବା, କିନ୍ତୁ ସେଟାକୁ ଆମେ ଛାତ ଉପରେ ଟେରାସ ଫାର୍ମିଂ ବି ତାକୁ ଆମେ କହିପାରିବା, I think. Terrace farming ବି କହିପାରିବା। ଏବେ ଦେଖିବେ, ଛୋଟ ଛୋଟ କୁଣ୍ଡରେ ଆମେ ପୋଇଟିଏ ଯଦି ମଡେଇ ଦେଇପାରିବା, ପୋଇ ଆମର ଲୌହ ବା ଆଇରନ୍ ତା ଦେହରୁ ଆମକୁ ବହୁତ ଭଲ ମିଳେ। ତେଣୁ ଯଦି ଆମେ ପୋଇ ଗୋଟେ ଛୋଟ ପଲିଥିନ୍ କୁଣ୍ଡରେ ଆମେ ଲଗେଇ ପାରିବା, ପ୍ରତିଦିନ ଆମେ ଶାଗର ଯୋଉ ଆବଶ୍ୟକତା ରହିଛି ମଧ୍ୟ ତା ଦେହରୁ ଆମେ ପାଇପାରିବା ଏବଂ ଶୁଦ୍ଧ ପନିପରିବା ପାଇବା, ବିନା ରାସାୟନିକ ସାର ବିନା। ଆଜ୍ଞା, ଆମର ଯୋଉ ପର୍ଯ୍ୟାୟ କୃଷି ଅଛି ଗୋଟେ, ଯେମିତି ଆମର କୃଷି କ୍ଷେତ୍ରରେ ନର୍ମାଲି ଥାଏ ପର୍ଯ୍ୟାୟ କୃଷି, ଆମେ ଏଥିରେ ବି ଆମେ କେମିତି ପର୍ଯ୍ୟାୟ କୃଷି କରିପାରିବା ବା ଋତୁ ଅନୁଯାୟୀ ବା କେମିତି କରିପାରିବା? ଦେଖନ୍ତୁ, ପ୍ରଥମେ ତ ଆମେ ଏମିତି ଭାବରେ ପୋଷଣ ବଗିଚାକୁ ଯୋଜନା କରିବା, ଯେମିତିକି ଜାଗା ଯାହା ବି ହେଇଥାଉ, ଆମେ ଛୋଟ ଛୋଟ କିଆରିରେ ତାକୁ ଭାଗ କରିଦେବା। ଏବଂ କିଆରି କରିବା ଦ୍ୱାରା ଆମକୁ କ'ଣ ସୁବିଧା ହେବ ନା, ଜଳ ନିଷ୍କାସନର ସୁବିଧା ରହିବ ଏବଂ ଜଳସେଚନର ମଧ୍ୟ ଆମକୁ ସୁବିଧା ହବ ଯଦି ଆମେ କିଆରି କରିବା। ତାପରେ ଦ୍ୱିତୀୟରେ ଆମେ ଯୋଉ ପର୍ଯ୍ୟାୟ ଚାଷ କହୁଛେ ବା କ୍ରପ୍ ରୋଟେସନ, ମାନେ ଆମେ ଗୋଟିଏ କିଆରିରେ ଯୋଉ ପ୍ରକାରର ପନିପରିବା କରିବା, ତା ପରବର୍ତ୍ତୀ ସମୟରେ ସେଇ ପନିପରିବା ନ କରି ଆମେ ଟିକେ ତାକୁ ପରିବର୍ତ୍ତନ କରିବା। ଯେପରିକି ଯଦି ଆମେ ଲଙ୍କା, ବାଇଗଣ ଆଉ ବିଲାତି ବାଇଗଣ ଜାତୀୟ ଫସଲ ଆମେ ଚାଷ କରୁଛେ, ସେଥିରେ ଆମର କ'ଣ ନା ଝାଉଁଳା ରୋଗଟା ଗୋଟେ ବହୁତ ବଡ଼ ସମସ୍ୟା। ଆପଣ ଦେଖିବେ, ଲଙ୍କା ହଉ କି ଆମର ବାଇଗଣ ହଉ କି ଆମର ବିଲାତି ବାଇଗଣ, ଝାଉଁଳାଟା ହଉଛି ସବୁଠାରୁ ବଡ଼ ସମସ୍ୟା। ସେଟା କବକ ଜନିତ ହେଉ କିମ୍ବା ବ୍ୟାକ୍ଟେରିଆ ଜନିତ ହେଉ, ସେ ଝାଉଁଳା ରୋଗ ଆମର ବଡ଼ ସମସ୍ୟା। ଯଦି ଆମେ ସେଇ କିଆରିରେ ପୁନର୍ବାର ସେଇ ଜାତୀୟ ଫସଲ କରିବା, ତାହେଲେ ଆମେ ରୋଗ ପୋକ ରୁ ମଧ୍ୟ ଫସଲକୁ ରକ୍ଷା କରିପାରିବା ନାହିଁ, ଆଉ ଦ୍ୱିତୀୟରେ ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଯଦି ଆମେ ସେଇ କିଆରିରେ ପୁଣି ଥରେ ଯଦି କରୁଛେ ଚାଷ, ତାହେଲେ ବିନ୍ସ ଜାତୀୟ ଫସଲ କରିବା। ଶିମ୍ବ ହେଲା, ଆପଣଙ୍କର ବିନ୍ସ ହେଲା, ଏଇଭଳିଆ ଚାଷ କରିକି ଯଦି ଆମେ ପର୍ଯ୍ୟାୟ ଭିତ୍ତିକ ଚାଷ କରିବା, ତାହେଲେ ଆମେ ରୋଗ ପୋକ ସମସ୍ୟାରୁ ଆମକୁ ରକ୍ଷା କରିପାରିବା। ତା ଛଡ଼ା ବିଭିନ୍ନ ପ୍ରକାରର ଝାଉଁଳା କିସମ, ଯୋଉ ଆମର ଝାଉଁଳା ସହଣୀ କିସମ ଆମର ଉପଲବ୍ଧ ହେଉଛି, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ହେଲା କିମ୍ବା ପ୍ରତି ଜିଲ୍ଲାରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ କାମ କରୁଛି, ସେଠି ମଧ୍ୟ ଆମେ ଯାଇ ପରାମର୍ଶ କରିକି ଆମେ ସେମାନଙ୍କ ଠାରୁ ଭଲ ଅଧିକ ଅମଳକ୍ଷମ ବିହନ ତଥା ଆମର ବିଭିନ୍ନ ରୋଗ ପୋକ ସହଣୀ ଶକ୍ତି ଥିବା ବିହନ କିସମ ମଧ୍ୟ ଆଣି ଚାଷ କରିପାରିବା। ମ୍ୟାଡାମ, ଏଇଠି ଜାଣିବାକୁ ଚାହିଁବି, ଆପଣ ଯୋଉ ରୋଗ ବିଷୟରେ କହିଲେ ଯେ ଝାଉଁଳା ରୋଗ ଗୋଟେ ହୁଏ, ଆଉ କି କି ପ୍ରକାର ରୋଗ ସମସ୍ୟା ଲାଗି ରହିବ, ମାନେ ଯୋଉଟା ଆମ ସାଧାରଣ ଲୋକମାନେ ଯଦି ନ୍ୟୁଟ୍ରିସନ ଗାର୍ଡେନ ବା ପୋଷଣ ବଗିଚା ତିଆରି କଲେ ତାହେଲେ କି ସମସ୍ୟା ରହିବ? ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ଗୃହିଣୀ ମାନେ ସାଧାରଣତଃ ଏହି ସମସ୍ୟା ନେଇକି ଆମ ପାଖକୁ ଆସନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଯେ ରାସାୟନିକ ସାର ଆଉ ରାସାୟନିକ କୀଟନାଶକର ବହୁଳ ବ୍ୟବହାର ହେଉଛି, ଯାହାକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ ଉପରେ ତାର କଣ କୁପ୍ରଭାବ ରହିଛି ଆମେ ଜାଣିପାରିବା ନାହିଁ, କିନ୍ତୁ ପଛରେ ବହୁତ ପଛରେ ଆପଣଙ୍କୁ ଦେଖିବେ ଆପଣଙ୍କ ଶରୀର ଉପରେ ତାର ବହୁତ କୁପ୍ରଭାବ ରହିଛି। କାରଣ ଯେକୌଣସି ରାସାୟନିକ ଆମେ ତା ପ୍ରୟୋଗ କରୁଛେ, ସେଇ ପନିପରିବା ଆଉ ଫଳରେ ମଧ୍ୟ ତାର ଟିକେ ରେସିଡ୍ୟୁ ବା ତାର କିଛି ଅଂଶ ରହିଯାଉଛି, ଯାହାକି ଆମର ଶରୀରକୁ ଯାଇ ଆମ ଶରୀରର ସ୍ୱାସ୍ଥ୍ୟ ରକ୍ଷାରକୁ ବିପଜ୍ଜନକ ଅବସ୍ଥାରେ। ମ୍ୟାଡାମ, ଏଠି ଜାଣିବାକୁ ଚାହିଁବି, କିଛି ଲୋକ କହନ୍ତି କି ହଳଦୀ ପାଣିରେ ପକେଇଲେ କି ସେ ସବୁ ଚାଲିଯାଏ, କିନ୍ତୁ ସତରେ ସେ ସବୁ ଚାଲେ ନା କିଛି ଅଂଶ ବି ରହେ? କିଛି ଅଂଶରେ ଆମେ ତାହାର ଯୋଉ କୀଟନାଶକର ଯୋଉ ପ୍ରଭାବ ରହିଛି ତାକୁ କମେଇ ଦେଇପାରିବା, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ତାର ପ୍ରଭାବକୁ ଏଡେଇ ଦେଇପାରିବା ନାହିଁ। ତାର ସାଇଡ ଇଫେକ୍ଟ, ତାର ନିଶ୍ଚିତ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ରହିବ। ସେଥିପାଇଁ ଆପଣ ଦେଖିବେ, ଯଦି ଆପଣଙ୍କର କିଛି ରୋଗ ପୋକର ସମ୍ଭାବନା ଦେଖାଯାଉଛି, ଝାଉଁଳା ହଉ କି, ଝାଉଁଳା ହେଲେ ତ ଆପଣ ଦେଖିବେ ଯଦି ଗଛକୁ ଝାଉଁଳା ହେଇଛି, ଆପଣ ତାକୁ ନିଶ୍ଚିତ ଭାବରେ ଓପାଡ଼ି ନେଇ ଦୂରରେ ତାକୁ ପୋତି ଦେବେ, ଆଉ ତାର କିଛି ନିରାକରଣ ନାହିଁ। କିନ୍ତୁ ଆମେ ଝାଉଁଳା ସହଣୀ କିସମ ଆମେ ଲଗେଇ ପାରିବା। ଦ୍ୱିତୀୟରେ, ଯଦି ଆମକୁ ରୋଗ ପୋକର କିଛି ସମ୍ଭାବନା ଆମେ ଦେଖୁଛେ, ତାହେଲେ ଏବେ ସବୁ ନିମାଜଲ, ନିମାର୍କ, ଏବେ ଯୋଉ ନିମ ଜାତୀୟ ଯୋଉ କୀଟନାଶକ ଆମର ବଜାରରେ ବିକ୍ରି ହଉଛି, ତା ଛଡ଼ା ନିମ୍ବ ମଞ୍ଜିକୁ ଯଦି ଆମେ ସଂଗ୍ରହ କରି ତାକୁ ଛେଚି ପାଣିରେ ରାତି ସାରା ବତୁରେଇ ରଖି ତାର ପାଣିକୁ ଯଦି ବି ଆମେ ସିଞ୍ଚନ କରିବା, ତାହେଲେ ଆମେ ଜୈବିକ ଉପାୟରେ ଆମର ରୋଗ ପୋକକୁ ମଧ୍ୟ ନିରାକରଣ କରିପାରିବା। ତା ଛଡ଼ା ଆପଣଙ୍କୁ ଜୈବିକ ଖତ ଆମର କେମିତି ଯୋଗାଡ଼ କରିପାରିବା, ଗୋଟେ ଛୋଟ ପଲିଥିନ୍ କୁଣ୍ଡରେ ମଧ୍ୟ ଚାହିଁଲେ ଆମର ପନିପରିବା ଚୋପା ବାହାରୁଛି, ଆପଣଙ୍କର ଦେଖିବେ ବର୍ଜ୍ୟ ବସ୍ତୁ ବାହାରୁଛି, ଯଦି ଗାଁ ଗହଳିରେ ଗାଈ ଗୋରୁ ରଖୁଛନ୍ତି ତାଙ୍କର ଯୋଉ କୁଟା ଗୋବର ଏସବୁ ବାହାରୁଛି, ତାକୁ ନେଇ ଯଦି ଆମେ ଖତ କରିପାରିବା। ଏବେ ଗୋଟେ ଆପଣ ଜିଆ ଖତ ଶୁଣୁଥିବେ, ଜିଆ ଖତ ଗୋଟେ ଉତ୍କୃଷ୍ଟ ସାର। ଆମର ବିଭିନ୍ନ କେତେ ଗୁଡ଼ିଏ କିସମ ଜିଆ ରହିଛନ୍ତି, ଯେମିତିକି ଇସେନିଆ ଫୋଏଟିଡା, ୟୁଡ୍ରିଲସ୍ ୟୁଜିନି, ଏସବୁ ପ୍ରକାରର ଜିଆ କିସମ ଆପଣ କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ପାଇପାରିବେ ଆପଣଙ୍କ ଜିଲ୍ଲାରେ। ସେଇ କିସମକୁ ଆଣି ଯଦି ଆମେ ଚାଷ କରିବା, ଯଦି ଆମର କମ୍ପୋଷ୍ଟଟା 6 ମାସରେ ହଉଛି, ମାନେ ଏଇ ଜିଆ ବ୍ୟବହାର ଦ୍ୱାରା ଆମେ କମ୍ପୋଷ୍ଟକୁ 3 ମାସରେ ମଧ୍ୟ କମ୍ପୋଷ୍ଟ ପାଇପାରିବା। ମ୍ୟାଡାମ, ବର୍ତ୍ତମାନ ଯୋଉ ଆମେ ଜାଣିବେ, ମାନେ ସରକାରୀ ସହାୟତା ମଧ୍ୟ ରହୁଛି ଯୋଉ ଜିଆ ଖତ ପ୍ରୋତ୍ସାହନ କ୍ଷେତ୍ରରେ ରିସେଣ୍ଟଲି କେନ୍ଦ୍ର ସରକାର ହୁଅନ୍ତୁ? ଖାଲି ଜିଆ ଖତ ନାହିଁ, ଆମର ଏଇ ପୋଷଣ ବଗିଚା ପାଇଁ ମଧ୍ୟ ସରକାରୀ ପ୍ରୋତ୍ସାହନ ରହିଛି। ଆମର ଜିଲ୍ଲାରେ ଯୋଉ ହର୍ଟିକଲଚର ବା ଉଦ୍ୟାନ କୃଷି ବିଭାଗ ରହିଛି, ସେମାନେ ମିନି କିଟ୍ ବଣ୍ଟନ କରୁଛନ୍ତି, ଯେଉଁଥିରେ ଉନ୍ନତ କିସମର ବିହନ ମାନ ରହିଛି। ଆଉ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ମଧ୍ୟ ଆମର ପୋଷଣ ବଗିଚା, ସେଠି ଯୋଉ ଗୃହ ବିଜ୍ଞାନ ବିଭାଗର ବୈଜ୍ଞାନିକ ମାନେ ରହିଛନ୍ତି, ସେମାନେ ପୋଷଣ ବଗିଚା କେମିତି ଆପଣ କରିବେ ସେ ବିଷୟରେ ଆପଣଙ୍କୁ ଡେମନଷ୍ଟ୍ରେସନ ବା ପ୍ରଦର୍ଶନ ମାଧ୍ୟମରେ ଶିକ୍ଷା ଦଉଛନ୍ତି। ତା ଛଡ଼ା ଆପଣ କୃଷି ବିଜ୍ଞାନ କେନ୍ଦ୍ରରୁ ଉନ୍ନତ ମାନର ଚାରା ମଧ୍ୟ ସଂଗ୍ରହ କରିପାରିବେ। ତେଣୁ ଏଇଭଳି ଭାବରେ ସରକାରୀ ପ୍ରୋତ୍ସାହନ ରହିଛି। ଆଉ ଆମର ଜୀବିକା ମିଶନ ଯୋଉ ଚାଲିଛି, ତା ଦେହରେ ମୋ ଉପକାରୀ ବଗିଚା ଭାବରେ ଏଇ ପୋଷଣ ବଗିଚାକୁ ମଧ୍ୟ ଆମେ ପ୍ରମୋସନ ବା ତାର ପ୍ରଚାର ପ୍ରସାର କରାଯାଉଛି। ଯେମିତି ଆପଣ କହିଲେ କି ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ଆସୁଛି ସରକାରଙ୍କ ତରଫରୁ, ପ୍ରୋତ୍ସାହନ ରହୁଛି, କିଭଳି ଭାବେ ଆମେ ଉତ୍ସାହିତ କରିପାରିବା ଅଧିକରୁ? କିଭଳି, କାରଣ ଏଇଟା ବର୍ତ୍ତମାନ ସ୍ୱାସ୍ଥ୍ୟର କଥା ଆସିଛି। ଯେତେବେଳେ ସ୍ୱାସ୍ଥ୍ୟର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ବହୁତ କେୟାରଫୁଲ ବା ଯତ୍ନଶୀଳ ହେବା ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ କହିଲେ ଚଳେ। ନିଶ୍ଚିତ ଭାବରେ। ମ୍ୟାଡାମ, ବିସ୍ତୃତ ଭାବେ ଟିକେ କହିବା, ଜୈବିକ କୃଷିର କଣ କଣ ଭେରାଇଟି ରହିଛି, ମାନେ କିପରି ସାଧାରଣ ଲୋକ ଜୈବିକ କୃଷି କରିପାରିବେ? ବର୍ତ୍ତମାନ ଆମେ ଆଗରୁ ବି ଆଲୋଚନା କରିଛେ ଯେ ଜୈବିକ କୃଷି କହିଲେ ଆମେ ବିଭିନ୍ନ ପ୍ରକାରର ଯୋଉ ଜୈବିକ ସାର ରହିଛି, ଆଜାଟୋବ୍ୟାକ୍ଟର ହେଲା, ଆଜୋସ୍ପରିଲିୟମ ହେଲା, ଏଇ ସବୁକୁ ଯଦି ଆମେ କମ୍ପୋଷ୍ଟ ସହ ମିଶେଇକି ଆମେ ଫସଲରେ ପ୍ରୟୋଗ କରିବା, ତାହେଲେ ଆମେ ବିଭିନ୍ନ ରୋଗ ପୋକ ଦାୟୁରୁ ରକ୍ଷା ପାଇପାରିବା। ତା ଛଡ଼ା ଆପଣ ଦେଖିବେ, ବର୍ତ୍ତମାନରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ବରଗଡ଼ରେ ଆମର ଲଙ୍କା ଚାଷ ବହୁତ ହୁଏ, କିନ୍ତୁ ତା ଦେହରେ ଆମେ ଦାନାଦାର ବିଷ ବହୁତ ପ୍ରୟୋଗ କରୁ। ତେଣୁ କିଛିଟା ଲିଟରେଚର ବା ଆମର ଯୋଉ ରିସର୍ଚ୍ଚ ହଉଛି, ଗବେଷଣା କହୁଛି ଯେ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମକୁ କର୍କଟ ରୋଗ ହବାର ବି ସମ୍ଭାବନା ରହିଛି। ତେଣୁ ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଯଦି କମ୍ପୋଷ୍ଟ ବା ଆମର ଯୋଉ ଖତ ଯଦି ଆମେ ବ୍ୟବହାର କରିବା ସାର ରୂପେ ରାସାୟନିକ ସାର ପରିବର୍ତ୍ତେ, ତାହେଲେ ଏହି ଜୈବିକ କୃଷି ନିଶ୍ଚିତ ଭାବରେ ଆମକୁ ଆଗକୁ ଆମ ସ୍ୱାସ୍ଥ୍ୟ ରକ୍ଷାରେ ସାହାଯ୍ୟ ହେବ। ଆମେ ମ୍ୟାଡାମ, ଯେତେବେଳେ ଗାଁରେ ବିଭିନ୍ନ ଲୋକଙ୍କର ଧାରଣା ଥାଏ ଯେ ରାସାୟନିକରେ ଜଲ୍ଦି ପୋକ ମରିଯାଆନ୍ତି ବା ରୋଗ ଦମନ ହେଇଯାଏ, କିନ୍ତୁ ଜୈବିକରେ ଟିକେ ଲେଟ୍ ହୁଏ ବା ବିଳମ୍ବ ଲାଗେ, ଜୈବିକରେ ଏତେ ଜଲ୍ଦି ରୋଗ ପୋକ ମାନେ ଦମନ ହେଇପାରେନି। ଏଇଟା କେତେ ସତ? ନା, ଏଇଟା ସତ୍ୟ ନୁହଁ, କିନ୍ତୁ ଜୈବିକ କୃଷି ନିଶ୍ଚିତ ଭାବରେ ଟିକେ ବ୍ୟୟ ସାପେକ୍ଷ। ଆମେ ଯଦି ସାର୍ଟିଫିକେସନ ଗୋଟେ କହୁଛେ, ଆମେ ଯଦି ଆମକୁ ଚାଷୀମାନଙ୍କୁ ଯଦି କୁହାଯାଆନ୍ତା ଏଇ ଫସଲଟା ଜୈବିକ କୃଷିରେ ସେମାନେ କରିଛନ୍ତି, ତେଣୁ ଆର ଦାମ ଟିକେ ଅଧିକା ରହିବ। ଯେଭଳି ଆମର ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡାକରେ ଆମର ଯୋଉ ଜୈବିକ ଫସଲ ଯୋଉଗୁଡାକ ତାକୁ ସାର୍ଟିଫାଇଡ ହେଇକି ବଜାରରେ ଅଧିକା ଦରରେ ବିକ୍ରି ହଉଛି, ଯଦି ସେଇଭଳିଆ ସୁବିଧା ସୁଯୋଗ ଆମର ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳିପାରିବ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଜୈବିକ ଚାଷକୁ ଗ୍ରହଣ କରିବାକୁ ଆଗ୍ରହ କରିବେ। ତାପରେ ଦ୍ୱିତୀୟରେ ହେଲା, ଆପଣ ଦେଖନ୍ତୁ, ମାନେ ଆମର ରହୁଛି ଏବେ ପୋଷଣ ବଗିଚାରେ ଆମେ ଗୁରୁତ୍ୱ ଦେବା ବାୟୋ ଫର୍ଟିଫାଇଡ କ୍ରପ୍, ଯେମିତିକି ଆମର ଜିନୀୟ ପରିବର୍ତ୍ତନ କରିକି ଆମେ ଫସଲର ବିଭିନ୍ନ ଗବେଷଣା କେନ୍ଦ୍ର ମାନଙ୍କରେ ଫସଲର ପୌଷ୍ଟିକ ମାନ ବୃଦ୍ଧି କରାଯାଇ ପାରୁଛି। ଯେପରିକି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ଆମର ଆଇସିଆର ଯୋଉ ରହିଛି, Indian council of agriculture research, ତାର ବିଭିନ୍ନ ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଏବେ ବାହାର କରିଛନ୍ତି କନ୍ଦମୂଳ। କନ୍ଦମୂଳର ଦୁଇଟି କିସମ, ଭୂ ସୋନା, ଭୂ କୃଷ୍ଣା। ଭୂ ସୋନାରେ ଆମର ବିଟା କ୍ୟାରୋଟିନର ମାତ୍ରା ବହୁତ ଅଧିକା ରହିଛି। ବିଟା କ୍ୟାରୋଟିନ କହିଲେ କଣ ନା ଶରୀରରେ ଏହା ଆମର ଭିଟାମିନ ଏ ବା ଭିଟାମିନ କ କୁ ପରିବର୍ତ୍ତିତ ହୋଇଥାଏ, ଯାହାକି ଆମକୁ ବିଭିନ୍ନ ପ୍ରକାରର ଆଖି ରୋଗ ଏବଂ ଚର୍ମ ରୋଗରୁ ଆମକୁ ରକ୍ଷା କରିଥାଏ। ସେମିତି ଭୂ କୃଷ୍ଣା ରହିଲା, ସେଥିରେ ଗୋଟେ ଆନ୍ଥୋସିଆନିନ, ଗୋଟେ ଅକ୍ସିଡାଣ୍ଟ, ଆଣ୍ଟି ଅକ୍ସିଡାଣ୍ଟ ଆମର ରହୁଛି। ଆନ୍ଥୋସିଆନିନ ମାନେ କଳା ବା ପର୍ପଲ ରଙ୍ଗର ଗୋଟେ କଣିକା, ରଙ୍ଗ କଣିକା, ଯାହାକି ଆମକୁ କର୍କଟ ରୋଗରୁ ମଧ୍ୟ ରକ୍ଷା କରୁଛି। ଆପଣ ମ୍ୟାଡାମ, ଆମେ କଡ଼କନାଥ କଡ଼କନାଥ କୁକୁଡ଼ା କଥା ଶୁଣିଥିବେ, ଆଜ୍ଞା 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 ସେଥିରେ ସେ ଯୋଉ କଳା ରଙ୍ଗଟା ଆମର ସେଟା ଆନ୍ଥୋସିଆନିନ ଯୋଉ ଆମର ଆଣ୍ଟି ଅକ୍ସିଡାଣ୍ଟ ରହିଛି ତା ପାଇଁ ଆମର ଅଛି। ସେଇ ଏଇଭଳି ଭାବରେ ଯଦି ବାୟୋ ଫର୍ଟିଫାଇଡ କ୍ରପକୁ ବି ଆମେ ପୋଷଣ ବଗିଚାକୁ ଆଣିପାରିବା, ତାହେଲେ ଆମେ ମଧ୍ୟ ଆମେ କୁପୋଷଣରୁ ଆମ ପରିବାରକୁ ରକ୍ଷା ରକ୍ଷା କରିବା, କରିପାରିବା। ସମାଜକୁ ରକ୍ଷା କରିପାରିବା ଏବଂ ଗୋଟେ ସୁସ୍ଥ ବାତାବରଣ ଆମେ ସୃଷ୍ଟି କରିପାରିବା। ମ୍ୟାଡାମ, ଆମେ ଏମିତି କହିପାରିବା ଯେ ଆମର ଯୋଉ ରେଜିଷ୍ଟାନ୍ସ ଦରକାର ପଡୁଛି, ଇମ୍ୟୁନିଟି ଆମର ହଜି ଯାଉଛି, ରୋଗ ପ୍ରତିରୋଧକ ଶକ୍ତି ଆଉ ମିଳୁନି ଶରୀରକୁ, ସେଇଟା ବି ଆମେ ପାଇପାରିବା ୟା ମାଧ୍ୟମରେ? ନିଶ୍ଚିତ ଭାବରେ। ଆପଣ କରୋନା ସମୟରେ ଶୁଣିଥିବେ, ଆମେ ସମସ୍ତେ ଜିଙ୍କ ବଟିକା ଖାଇବାକୁ କୁହାଗଲା, କାରଣ ଜିଙ୍କ ଗୋଟେ ଦସ୍ତା, ଗୋଟେ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ, ଯାହାକି ଆମ ଶରୀରର ଯୋଉ ରେଜିଷ୍ଟାନ୍ସ ଆପଣ କହୁଛନ୍ତି, ପ୍ରତିରକ୍ଷା ବିଭାଗ ଆମ ଶରୀରରେ ଯୋଉ ଅଛି ତାକୁ ସୁଦୃଢ କରିବାରେ, ଆମ ଇମ୍ୟୁନିଟିକୁ ବଢାଇବାରେ ସାହାଯ୍ୟ କରିଥାଏ। ତେଣୁ ଏଇଭଳି ଭାବରେ ଆମେ ଯଦି ଶାକ ସବଜି ଆମେ କରିବା, ତାହେଲେ ଖାଇବା ପ୍ରତିଦିନ ଦୈନନ୍ଦିନ ଆମର ଖାଦ୍ୟରେ ଆମେ ତାକୁ ଇନକ୍ଲୁଡ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତିରୋଧକ ଶକ୍ତି କୁପୋଷଣରୁ ବଢିବ। ରକ୍ଷା ପାଇବା। ଏଇଠି ଗୋଟିଏ କଥା କହିବି, ଆପଣମାନେ ଦେଖିବେ ମହିଳାମାନଙ୍କୁ କ୍ୟାଲସିୟମ, ଫସଫରସ୍ ଆଉ ଏଇ ଯୋଉ ଲୌହ, ଆଇରନ୍, ଏଇ ଯୋଉ ଅଭାବଜନିତ ରୋଗ, ଆମର ଲୌହ ଅଭାବଜନିତ ରକ୍ତହୀନତା ଆମର ବହୁତ ଦେଖାଯାଏ। ଆଉ କ୍ୟାଲସିୟମ ଅଭାବରୁ ଆମର ହାଡରେ ମହିଳାମାନଙ୍କର, ଯୋଉମାନେ ବୟସ୍କ ମହିଳା, ସେଥିରେ ହାଡରେ କଣା ହେଇଯାଏ, ଅଷ୍ଟିଓପୋରୋସିସ୍ ବୋଲି ଆମେ ତାକୁ କହୁ। ତେଣୁ ଆମେ ଯଦି ଗୋଟେ ପୋଷଣ ବଗିଚାରେ କଞ୍ଚା କଦଳୀ, ଭଲ ଭେରାଇଟିର କଞ୍ଚା କଦଳୀ ଆମର ମିଳୁଛି, ତାକୁ ଯଦି ଆମେ ଲଗାଇବା, କଞ୍ଚା କଦଳୀରେ ଆମର ପ୍ରଚୁର ପରିମାଣରେ ଲୌହ ରହୁଛି। ସଜନା ଆମର ପିକେଏମ୍ 1 ରହିଲା, ପିକେଏମ୍ 2, ଏଇ ସବୁ ଭେରାଇଟି ଗୁଡ଼ିକ ସଜନା ଆମେ ଯଦି ଲଗାଇବା, ସଜନା ଶାଗ ଖାଇଲେ ଆମର ଯୋଉ କହୁଛନ୍ତି ହାଇପର ଟେନସନ ବା ଉଚ୍ଚ ରକ୍ତଚାପ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତା ଦେହରେ ପ୍ରଚୁର ପରିମାଣରେ ଲୌହ ରହୁଛି। ତେଣୁ ରକ୍ତହୀନତା ପାଇଁକି ଆମେ କିଶୋରୀ ଆଉ ମହିଳାମାନଙ୍କୁ ମଧ୍ୟ ଯଦି ଶାଗ ଆମେ ସଜନା ଶାଗ ଆମେ ଅଧିକରୁ ମାନେ ଅଧିକ ଖାଇବାକୁ ପ୍ରତିଦିନ ଦେବା। ଖାଇବାରେ ରଖିବା, ତାହେଲେ ମଧ୍ୟ ଆମର ରକ୍ତହୀନତାକୁ ଆମେ ଦୂରେଇ ଦେଇପାରିବା। ଆଉ ଭିଟାମିନ ସି କଥା ବି ଆପଣ କରୋନା ସମୟରେ ଶୁଣିଥିବେ ଯେ ଭିଟାମିନ ସି ଇମ୍ୟୁନିଟି ଖାଇଲେ କ୍ଷେତ୍ରରେ ଆଜ୍ଞା ଇମ୍ୟୁନିଟି ଆମର ମାନେ ବୁଷ୍ଟ ହବ ବା ଆମର ଶରୀରର ପ୍ରତିରକ୍ଷା ବିଭାଗ ସୁଦୃଢ ହବ। ତେଣୁ ଆମେ ଯଦି ଲେମ୍ବୁ ଗୋଟେ ଗଛ ଆମେ ଲଗେଇବା, ତାହେଲେ ଆମେ ଲେମ୍ବୁ ଯଦି ସବୁଦିନର ଖାଦ୍ୟରେ ଆମେ ଗୋଟିଏ ଫାଳ ଲେମ୍ବୁ ଖାଇବା, ତାହେଲେ ଆମେ ଆମ ଶରୀରର ପ୍ରତିରକ୍ଷା ବିଭାଗକୁ ସୁଦୃଢ ରଖିପାରିବା। ମ୍ୟାଡ଼ାମ, ଆଉ କେଉଁ କେଉଁ ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବା ପୋଷଣ? ଦେଖନ୍ତୁ, ଯୋଉ ଆମେ ତ ପୋଷଣ ବଗିଚା କଥା କହୁଛେ, ସେଇଟା ଆମର ଯୋଉ ସୁପ୍ତ ଭୋକ ବା ହିଡେନ ହଙ୍ଗର, ଯୋଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱର ଅଭାବରୁ ଯୋଉ ରୋଗ ଗୁଡ଼ିକ ହଉଛି, ତାକୁ ଆମେ ଦୂରେଇ ଦେଇପାରିବା। ଏହା ଛଡା ଯଦି ଆମେ ଦେଖିବା ବିଭିନ୍ନ ପ୍ରକାରର ଅପପୁଷ୍ଟି ରୋଗ ଛୋଟ ଛୁଆମାନଙ୍କୁ ହଉଛି, ଯୋଉଟା କି ଆମର ପ୍ରୋଟିନ କ୍ୟାଲୋରି ମାଲନ୍ୟୁଟ୍ରିସନ ଆମେ କହୁଛେ, କ୍ୱାସିଓରକର ହେଲା, ମାରାସ୍ମସ୍, ମାରାସ୍ମସ୍ ହେଲା, ସେ ସବୁ ତ ଆମର ଯୋଉ ମାକ୍ରୋନ୍ୟୁଟ୍ରିଏଣ୍ଟ ବା ସ୍ଥୂଳ ପୋଷକ ତତ୍ତ୍ୱ, ସ୍ନେହ ସାର, ଶ୍ୱେତ ସାର, ଆମର ଯୋଉଗୁଡ଼ିକ ଶକ୍ତି ଆମକୁ ଶରୀରକୁ ଦଉଛନ୍ତି, ଏନର୍ଜି ଦଉଛନ୍ତି, ତାକୁ ମଧ୍ୟ ଏବେ ଦେଖିବେ ମିଲେଟ ଜାତୀୟ ଶସ୍ୟ ଆମର ଆସିଲାଣି। ତାକୁ ଯଦି ଆମେ ଖାଦ୍ୟରେ ମିଲେଟ ତରଫରୁ ମଧ୍ୟ କେନ୍ଦ୍ର ସରକାର ବହୁତ କେନ୍ଦ୍ର ପ୍ରୋତ୍ସାହନ ସରକାର, ଦଉଛନ୍ତି। ରାଜ୍ୟ ସରକାର ଆମର ମିଲେଟ ମିଶନ ଦ୍ୱାରା ମଧ୍ୟ ମିଲେଟକୁ ପ୍ରୋତ୍ସାହନ ଦଉଛନ୍ତି। ତେଣୁ ଆମର ଘର ସଂଲଗ୍ନ ଜାଗାରେ ଯଦି ଆମେ କିଛିଟା ଭଲ ଭେରାଇଟିର ମିଲେଟ ମଧ୍ୟ ଆମେ ଲଗାଇ ପାରିବା, ତାହେଲେ ମଧ୍ୟ ଆମେ ଆମ ଯୋଉ ଏଇ କ୍ଷୁଦ୍ର ଶସ୍ୟ ବା ମିଲେଟକୁ ମଧ୍ୟ ଆମ ଖାଦ୍ୟରେ ସାମିଲ କରି ଆମେ କୁପୋଷଣରୁ ମଧ୍ୟ ମୁକ୍ତ ରହିପାରିବା। ମ୍ୟାଡାମ, ଲାଇଫଷ୍ଟାଇଲ ଡିଜିଜ ଗୁଡାକ ଅଛି, ଜୀବନଶୈଳୀ ସମ୍ବନ୍ଧୀୟ ରୋଗ, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ହେଲା, ଏସବୁ ମଧ୍ୟ ଦୂରେଇ ପାରିବା ଆମେ ପୋଷଣ? ଆମେ ଯୋଉ ଜୀବନଶୈଳୀ ରୋଗ କହୁଛେ, ଡାଇବେଟିସ୍ ହେଲା, ମଧୁମେହ ଯୋଉଟା କହୁଛେ, ଟାଇପ 2 ଡାଇବେଟିସ୍, ମଧୁମେହ ହେଲା କି ଉଚ୍ଚ ରକ୍ତଚାପ, ଏଗୁଡାକ ଆମର ଜୀବନଶୈଳୀକୁ, ଆମ ଖାଦ୍ୟାଭ୍ୟାସକୁ ଆମେ ପରିବର୍ତ୍ତନ କରିବା ଦରକାର। ଖାଦ୍ୟର ଏବେ ଯୋଉ ଜଙ୍କ ଫୁଡ ଆମେ ଖାଉଛେ, ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରି ଯଦି ଦୈନନ୍ଦିନ ଖାଦ୍ୟରେ ଉପଯୁକ୍ତ ପରିମାଣରେ ତଟକା ପନିପରିବା ଏବଂ ଶାଗକୁ ଆମେ ତା ଦେହରେ ଇନକ୍ଲୁଡ କରିବା ଆମ ଦୈନନ୍ଦିନ ଖାଦ୍ୟରେ, ନିଶ୍ଚିତ ଭାବରେ ଆମେ ଲାଇଫଷ୍ଟାଇଲ ଡିଜିଜକୁ ମଧ୍ୟ ଦୂରୀଭୂତ କରିପାରିବା ଆଉ ଏକ ସୁସ୍ଥ ସମାଜ ପାଇଁ ସୁସ୍ଥ ବାତାବରଣ ସୃଷ୍ଟି ସୃଷ୍ଟି କରିପାରିବା। କରିପାରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏତେ ସାରା ପ୍ରଶ୍ନର ଆପଣ ଉତ୍ତର ଦେଲେ। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ କି ରାଜ୍ୟରେ କଣ ପଦକ୍ଷେପ ନିଆଯାଉଛି, ଆମର ଯୋଉ ପୋଷଣ ବଗିଚାର କିପରି ଭାବେ ଉନ୍ନତି ହେଇପାରିବ, କଣ କଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ? ସରକାରଙ୍କ ତରଫରୁ ଆମର ପୋଷଣ ବଗିଚା ପ୍ରୋତ୍ସାହନ ପାଇଁ କି ତ ମୁଁ କହିଲି ଆଗରୁ ଯେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। ତା ଛଡା ଆମର ଯୋଉ ଦେଖିବେ, ଯୋଉ ଆମର ରକ୍ତହୀନତା ନିରାକରଣ ପାଇଁ କି ମଧ୍ୟ ତା ପାଇଁ କି ଅମ୍ଳାନ ବୋଲି ଗୋଟେ ଯୋଜନା ଆମର କାର୍ଯ୍ୟକାରୀ ହଉଛି। ତା କେମିତି ଆମେ, ସେଟା ତ ଆମର ଔଷଧ ବା ବଟିକା ମାଧ୍ୟମରେ ଆମ କେମିତି ଆମ ଶରୀରରେ ଲୌହର ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗୃହ ବିଜ୍ଞାନୀ ହିସାବରେ କହିବି, ସବୁବେଳେ ଆମେ ଚେଷ୍ଟା କରିବା ଯେମିତି ଖାଦ୍ୟରୁ ଆମେ ପୋଷକ ତତ୍ତ୍ୱଟାକୁ ପାଇବା। ଅତି ପରିସ୍ଥିତି ଖରାପ ହେଲେ ଯାଇ ଆମେ ବଟିକା ବା ଔଷଧ ଉପରେ ଆମେ ଡିପେଣ୍ଡ ବା ହବା, କିନ୍ତୁ ଖାଦ୍ୟରେ ହିଁ ଆମର ସବୁ ପୋଷକ ତତ୍ତ୍ୱ ଭରି ରହିଛି। ତେଣୁ ଏଇ ଖାଦ୍ୟରୁ କେମିତି ଆମେ ପୋଷକ ତତ୍ତ୍ୱକୁ ପାଇପାରିବା ତା ପାଇଁ ଆମେ ଯତ୍ନବାନ ହବା ଏବଂ ତା ଛଡା ଆମେ ଆମର ପରିବାରର ସଦସ୍ୟମାନଙ୍କୁ ଶିଖାଇବା ଦରକାର ଯେ କିପରି ଆମେ ସ୍ୱଚ୍ଛତା ମଧ୍ୟ ବଜାୟ ରଖିବା, ରଖିପାରିବା। ବଜାୟ ରଖିବା, ହାତ ଧୋଇବା, ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ଆଉ ଘରର ପରିବେଶକୁ ସୁସ୍ଥ ରଖିବା, ଚାରିପଟ ପରିବେଶକୁ ନିର୍ମଳ ଏବଂ ସ୍ୱଚ୍ଛ ରଖିବା। କାରଣ ଭଲ ଖାଦ୍ୟ ଖାଲି ଖାଇଲେ ହେବନି, ଖାଦ୍ୟକୁ ଯଦି ଶରୀରରେ ଆମେ ଠିକ ଭାବରେ ଉପଯୋଗ କରିବାକୁ ଚାହୁଁଛେ, ସ୍ୱଚ୍ଛତା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଦର୍ଶକ ବନ୍ଧୁମାନଙ୍କୁ ପୋଷଣ ବଗିଚା ସମ୍ବନ୍ଧରେ ବହୁତ କିଛି ଜ୍ଞାନ ଦେଲେ। ଆଶା କରୁଛି ସେମାନେ ଅନେକ କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଶା କରୁଛି ଆଜିର ଯୋଉ ପୋଷଣ ବଗିଚା ବିଷୟବସ୍ତୁ ଥିଲା, ଆପଣ ଅନେକ କିଛି ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ ଏବଂ ଏହାକୁ କାର୍ଯ୍ୟରେ ଲଗାଇ ମଧ୍ୟ ଉପକୃତ ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମର ଠିକଣା ହେଉଛି ପଲିଶ୍ରୀ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର।